କଥାରେ ଅଛି ରଖେ ହରିତ ମାରେ କିଏ। ଆମେ ଅଛୁ ଯାଜପୁର ଜିଲ୍ଲା ଅନ୍ତର୍ଗତ ବରୀ ବ୍ଲକ ଈଶାଣପୁର ଗ୍ରାମ ପଞ୍ଚାୟତରେ, ଯିଏ ଦୀର୍ଘ 16 ଘଣ୍ଟା ସମୁଦ୍ର ପାଣିରେ ସଂଘର୍ଷ କରି ନିଜ ଜୀବନ ବଞ୍ଚେଇ ଫେରି ଆସିଛନ୍ତି ନିଜ ଜନ୍ମ ମାଟିକୁ। ଆସନ୍ତୁ ତାଙ୍କଠୁ ଶୁଣିବା ସେ କ'ଣ କହୁଛନ୍ତି, କେମିତି ତାଙ୍କ ଜୀବନରେ ସମୁଦ୍ର ଭିତରେ ଜଳଯାତ୍ରା ଥିଲା। ଆମ ସାଙ୍ଗରେ ଅଛନ୍ତି ଈଶାଣପୁର ପଞ୍ଚାୟତର ଶ୍ରୀକାନ୍ତ କର, ତାଙ୍କଠୁ ଆମେ ପଚାରି ବୁଝିବା ସେ କେମିତି ଥିଲେ। ଆମେ ଯେଉଁ ସିପ୍ରେ ଥିଲୁ ସେ ସିପ୍ରେ ଆମେ ଦୀର୍ଘ 20 ନଭେମ୍ବରରୁ ନେଇକି ଏପର୍ଯ୍ୟନ୍ତ ଆମେ ସିପ୍ରେ ଅନ୍ ଡ୍ୟୁଟି ଥିଲୁ। ଆଉ ଗତ ଯେଉଁ ବାତ୍ୟା ଆସିଥିଲା ଆରବ ସାଗରରେ ଯେଉଁ ସାଇକ୍ଲୋନ୍ ଉଠିଥିଲା, ତା ପାଇଁ ଆମକୁ 14 ତାରିଖକୁ ସତର୍କ କରିଦିଆଯାଇଥିଲା କି ସିପ୍ ନେଇକି ସେଠୁ ପଳାଇଯିବା ପାଇଁ। କିନ୍ତୁ ମ୍ୟାନେଜମେଣ୍ଟ କ'ଣ ଡିସିସନ୍ ନେଲା, ସିପ୍କୁ ସେଠୁ ନଭାର କରି 100 ମିଟର ପଛକୁ ଆଣିକି ଆଙ୍କର୍ରେ ସେଇ ଫିଲ୍ଡ ଉପରେ ଠିଆ କରିଦେଲା, ଯାହାଫଳରେ ସାଇକ୍ଲୋନ୍ ସମୟରେ ଆଙ୍କର୍ ରୋପ୍ ସବୁ ଯେତେବେଳେ ସାଇକ୍ଲୋନ୍ର ଷ୍ଟର୍ମ ସେଠି ଅତି ଭୀଷଣ ରୂପ ଧାରଣ କଲା, ତା'ର ଆଙ୍କର୍ ସବୁ ଯେଉଁ ସେଠି ପକାଇଥିଲା 8ଟା ଯାଙ୍କ ଆଙ୍କର୍ ଛିଣ୍ଡି ବାହାରିକି ଯାଇକି ପ୍ଲାଟଫର୍ମକୁ ଟକ୍କର ଖାଇଲା। ତ ପ୍ଲାଟଫର୍ମକୁ ଟକ୍କର ଖାଇବା ଦ୍ୱାରା ସେଥିରେ ହୋଲ୍ ହେଲା, ପାଣି ପଶିଲା। ଆମକୁ ବାର୍ଜ ମାଷ୍ଟର ଯିଏ ଥିଲେ ସେ ଆଲର୍ଟ କରିଦେଲେ 17 ତାରିଖ ଦିନ ସକାଳୁ ଆଲର୍ଟ କରିଦେଲେ କି ବାର୍ଜରେ ପାଣି ପଶୁଛି, ବାର୍ଜ ବୁଡ଼ିଯିବ, ଆମକୁ ବାର୍ଜ ଛାଡ଼ିବାକୁ ପଡ଼ିବ, ତେଣୁ ସମସ୍ତେ ନିଜ ନିଜର ସୁରକ୍ଷା ଜ୍ୟାକେଟ୍ ପିନ୍ଧିକି ପଦାକୁ ପଳାଇ ଆସନ୍ତି। ତେଣୁ ଆମେ କେଭିନ୍ ଛାଡ଼ି ପଦାକୁ ଆସି ଦେଖୁତ ସେଠି ଯେଉଁ ରେସ୍କ୍ୟୁ ସିଷ୍ଟମ୍ ଥିଲା କିଛି କାମ କଲା ନାହିଁ, ଖାଲି ଲାଇଫ୍ ଜ୍ୟାକେଟ୍ ହିଁ ଆମର ଭରସା ଥିଲା, ରେସ୍କ୍ୟୁ ସିଷ୍ଟମ୍ ଅନ୍ୟ ଯେଉଁଗୁଡ଼ାକ ଥିଲା କୌଣସି କାମ କଲାନି। ତେଣୁ ବାଧ୍ୟ ହୋଇ ଆମେ ପାଣିକୁ ଆଉ ନ ଡେଇଁ ବାର୍ଜ ଶେଷ ପର୍ଯ୍ୟନ୍ତ ବୁଡ଼ିବା ପର୍ଯ୍ୟନ୍ତ ଦିନ 4ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା। ନେଭିକୁ ଇନଫର୍ମ କରିଦିଆଗଲା, ଆମକୁ 4ଟା ପର୍ଯ୍ୟନ୍ତ ସେଠି ଅପେକ୍ଷା କରିବାକୁ ପଡ଼ିଲା। 4ଟା ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ ବାର୍ଜ ଯେତେବେଳେ ଆଉ କିଛି ଅଳ୍ପ ପରିମାଣରେ ବୁଡ଼ିବାକୁ ଅଛି, 10-30% ବୁଡ଼ିବାକୁ ଥିଲା, ବାଧ୍ୟ ହୋଇକି ପାଣିକୁ ଦେଇନି, ଆଉ ବଞ୍ଚିବାର କୌଣସି ଆଶା ନଥିଲା। ସେତେବେଳକୁ ନେଭିର ସବୁ ଯେଉଁ ସିପ୍କୁ ଇନଫର୍ମ ଦିଆଯାଇଥିଲା ସେଗୁଡ଼ାକି ଆଖପାଖରେ ପହଞ୍ଚି ଯାଇଥିଲା, କିନ୍ତୁ ଆମ ପାଖରେ ନଥିଲା। ଆଉ ପାଣିକୁ ଡେଇଁ କରିବା ପରେ ସମୟ ବ୍ୟବଧାନରେ ନେଭିର ଯେଉଁ ସିପ୍ ଆସି ଆମକୁ ସେଠୁ ରେସ୍କ୍ୟୁ କରିଲା। ପାଖାପାଖି କେତେ ଘଣ୍ଟା ପରେ ଆପଣ ମାନେ ପାଣିକୁ ଡେଇଁଲା ପରେ ଆପଣଙ୍କୁ ନେଭି ଆସିକି ରିସିଭ୍ କଲା? ପାଣିକୁ ଡେଇଁଲି ମୁଁ ଦିନ 4ଟାରେ, 17 ତାରିଖ ଦିନ 4ଟାରେ ମୁଁ ପାଣିକୁ ଡେଇଁଲି। ନେଭିର ଗୋଟେ ସିପ୍ 8ଟା 9ଟା ପାଖାପାଖି ରେସ୍କ୍ୟୁ କରିବା ପାଇଁ ଆସିଲା, INS କୋଚି ଯେଉଁ ଯାଇଥିଲା, INS କୋଚି ରେସ୍କ୍ୟୁ କରିବା ପାଇଁ ଆସିଥିଲା। ଆମେ ଗୋଟେ ଗ୍ରୁପ୍ ବାନ୍ଧିକି ସେଥିରେ 15-17 ଜଣ ଥିଲୁ, ସବୁ ପିଲା ସେ କୋଚି ଯେଉଁ ତା'ର ସ୍କ୍ରାମ୍ବଲ୍ ନେଟ୍ ପକାଇଲା ସେଥିରେ ଉଠିଗଲେ, କିନ୍ତୁ ମୋତେ ଟିକିଏ ଉଠିବା ପ୍ରୋବ୍ଲେମ୍ ହେଲା, ମୁଁ 2-3 ଥର ଗଳି ପଡ଼ିଲି ସେଥିରୁ। ମୋ ମନ ଭିତରେ ଗୋଟେ ଡର ପଳାଇ ଆସିଲା, ମୁଁ ନିଜକୁ ନିଜ ସେଠୁ ବଞ୍ଚେଇବା ପାଇଁ ସେଠୁ ଛାଡ଼ିକି ପୁଣି ଦୂରେଇଗଲି। ତେଣୁ INS କୋଚି ମୋତେ ଛାଡ଼ି ସେଠୁ ଅନ୍ୟମାନଙ୍କୁ ରେସ୍କ୍ୟୁ କଲା। ତା'ପରେ ରାତି ସାରା ମୁଁ ସେରକମ ଏକୁଟିଆ ଅଛି, ମୋ ପାଖରେ କେହି ନାହାନ୍ତି, ଆଉ ସକାଳୁ ଅନ୍ୟ ଏକ ନେଭିର ବୋଟ୍ ଆସିକି ମୋତେ ଅପ୍ସୋର ଏନର୍ଜି କରିକି ଯେଉଁ ବୋଟ୍ ଥିଲା ସେ ବୋଟ୍ ମୋତେ ରେସ୍କ୍ୟୁ କଲା, ମୁଁ ସକାଳୁ ଉଠିଲି। ଦେଖିବେ ଆପଣଙ୍କୁ ସମୁଦ୍ର ପାଣି ଭିତରେ ବିଷାକ୍ତ ଜୀବ ଜନ୍ତୁ ଏବଂ ଆପଣଙ୍କର ବଡ଼ ବଡ଼ ମାଛ, ଚିମି ମାଛ ଇତ୍ୟାଦି ସବୁ ଥିଲାବେଳେ କେତେ ଆପଣ ଡର ଭିତରେ ଥିଲେ? ସବୁ ସେ ଠାକୁରଙ୍କ ଉପରେ ଭରସା ଥିଲା, ଠାକୁରଙ୍କ ଉପରେ ଭରସା ଥିଲା, ଠାକୁର ଯଦି ରଖିବେ ଆପଣ ତ ପ୍ରଥମରୁ କହିଲେ ରଖେ ହରି ମାରେ କିଏ, ଆଉ ମୁଁ ଆଗକୁ ଆଉ କ'ଣ କରିପାରିବି।